ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 24 ଘଣ୍ଟିଆ ଅନଶନ ଓ ସତ୍ୟାଗ୍ରହ। ବିଭିନ୍ନ ଦାବି ପୂରଣ ନେଇ ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ପକ୍ଷରୁ ଏହି ଅନଶନ ପାଳନ କରାଯାଇଛି। ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସମାନ କାମକୁ ସମାନ ମଜୁରୀ, ଭୂମିହୀନଙ୍କୁ ପଟ୍ଟା ଓ ଘର, ଆବାସ ଯୋଜନାରେ 7 ଲକ୍ଷ ଟଙ୍କା ପ୍ରଦାନ, 125 ଦିନର କାମର ଗ୍ୟାରେଣ୍ଟି ସହ ଦୈନିକ 700 ଟଙ୍କା ମଜୁରୀ, ବେକାରୀ ଭତ୍ତା ଏବଂ ବୃଦ୍ଧଙ୍କୁ 5000 ଟଙ୍କା ପେନ୍ସନ୍ ପ୍ରଦାନ ଭଳି ଦାବି ଉଠିଥିଲା। ଏଥିସହ ଗରିବଙ୍କ ରାସନ କାର୍ଡ କାଟିବା ଓ ଚାଷୀଙ୍କ ଜମି ଜବରଦଖଲ ବନ୍ଦ କରିବାକୁ ମଧ୍ୟ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ରାଜ୍ୟ ସମ୍ପାଦକ ତିରୁପତି ଗମାଙ୍ଗ ଚେତାବନୀ ଦେଇଛନ୍ତି। ତିରୁପତି ଗମାଙ୍ଗ, ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ରାଜ୍ୟ ସମ୍ପାଦକ। ସାରା ଦେଶରେ କ୍ଷେତମୂଲିଆ ସଂଗଠନ ଆଇର୍ଲା ତରଫରୁ ଦେଶବ୍ୟାପୀ ଜିଲ୍ଲାପାଳ, ଅନ୍ୟାନ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଚଳିତ ମାସ 13 ତାରିଖ, 14 ତାରିଖ 2 ଦିନ ଧରି ଅନଶନ ସତ୍ୟାଗ୍ରହ କରାଯାଉଛି। ରାୟଗଡ଼ା ଡାକବଙ୍ଗଳା ଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ସତ୍ୟାଗ୍ରହ କରାଯାଉଛି। ଆମେ କହିବାକୁ ରଖୁଛୁ, ଆଇର୍ଲା ତରଫରୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ 10 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯିବ। କ୍ଷେତମୂଲିଆ ଲୋକଙ୍କର ଯେଉଁ ଅଧିକାର, ମୌଳିକ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଦେବା, ଏମ୍ଜି ଏନ୍ଆର୍ଜିଏକୁ ଲାଗୁ କରି ଦୈନିକ 700 ଟଙ୍କା ମଜୁରୀ, ବର୍ଷକୁ 200 ଦିନ, ସମସ୍ତ ଗରିବ ଲୋକଙ୍କୁ 300 ୟୁନିଟ୍ ବିଜୁଳି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ଟଙ୍କା, ଗରିବ କ୍ଷେତମୂଲିଆ ଲୋକଙ୍କୁ ଘରଡିହ ପଟ୍ଟା, ଗରିବ ଲୋକଙ୍କୁ ବାସ କରୁଥିବା ଘର ଉପରେ ବୁଲଡୋଜର ଲଗେଇକିରି ଯେଉଁ ଘର ଭାଙ୍ଗିବା ବନ୍ଦ କରିବା ଏବଂ ସମଗ୍ର ଦେଶ ଗରିବ ଲୋକମାନେ ବସବାସ କରୁଛନ୍ତି, ସରକାର କଲୋନୀ କରି ସେମାନଙ୍କୁ ଥଇଥାନ କରିବା ଦାବି ଉପରେ ଆଜି ଆମର ସତ୍ୟାଗ୍ରହ ଅନଶନ କରାଯାଉଛି। କେନ୍ଦ୍ର ସରକାର ଅତି ଶୀଘ୍ର ଏ ଦାବି ଗୁଡ଼ାକ ଯଦି ନ ମାନିବ, କ୍ଷେତମୂଲିଆ ସଂଗଠନ ତରଫରୁ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ସେଥିପାଇଁ ସରକାର ଦାୟୀ ରହିବେ।